ନମସ୍କାର ବନ୍ଧୁଗଣ, ମୁଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଔଷଧିକୁ। ଚାଲନ୍ତୁ ଦେଖି ଔଷଧି ଚିକିତ୍ସା ବିଜ୍ଞାନରେ ପ୍ରସ୍ତୁତ ଔଷଧ ସବୁକୁ ସବୁଜ ତାଜା ରୂପରେ କିମ୍ବା ଶୁଖିଲା ଚୂର୍ଣ୍ଣ ରୂପରେ ପ୍ରଯୁକ୍ତ କରାଯିବାର ବିଧାନ ତିଆରି କରାଯାଇଛି। କିନ୍ତୁ ଚୂର୍ଣ୍ଣ ରୂପରେ ଦିଆଯିବାର ବ୍ୟବସ୍ଥା ଅଧିକ ସରଳ ହୋଇଥାଏ, କାରଣ ପ୍ରତ୍ୟେକ ସ୍ଥାନରେ ଅନୁପଲବ୍ଧ ଔଷଧଗୁଡ଼ିକୁ ଏହି ରୂପରେ ସାଇତି ରଖି ବ୍ୟବହାର କରିବାର ବିଧାନ ରହିଛି। ଏହି ସୂକ୍ଷ୍ମୀକରଣ ଯୋଗୁଁ ଔଷଧର ଗୁଣ, ଧର୍ମ, କ୍ଷମତା ଏବଂ ପ୍ରଭାବ ଯେ ବହୁ ଗୁଣରେ ବୃଦ୍ଧି ହେବ, ଏଥିରେ ଦ୍ୱିରୁକ୍ତି ନାହିଁ। ସେଥିପାଇଁ ଔଷଧର ସୂକ୍ଷ୍ମୀକରଣ ବ୍ୟବସ୍ଥା ସମ୍ପର୍କରେ ଏଠାରେ ଆଲୋଚନା କରାଯାଇଛି। ଏହି ସୂକ୍ଷ୍ମୀକରଣ ବିଜ୍ଞାନ କ'ଣ ବୁଝିବାକୁ ହେଲେ ଆମକୁ ତା ପୂର୍ବରୁ ଗୋଟିଏ କଥା ବୁଝିବାକୁ ହେବ। ଧରି ନିଅନ୍ତୁ, ଆପଣ ଭୋଜିଟିଏ କରୁଛନ୍ତି। ସେଥିରେ 100 ଗ୍ରାମ ଲଙ୍କା ବ୍ୟବହାର କରି ଆପଣ 50 ଲୋକଙ୍କୁ ତୃପ୍ତ କରିପାରିବେ। ମାତ୍ର ସେହି 100 ଗ୍ରାମ ଲଙ୍କା ପୋଡ଼ିଦେଲେ ଆପଣ ସମସ୍ତଙ୍କୁ କଠୋରତା ବାୟୁ ଦ୍ୱାରା ଅଭ୍ୟସ୍ତ କରି ପକାଇବେ। ଏହାର ଅର୍ଥ ହେଉଛି ଔଷଧର ମୂଲ୍ୟ ଟଙ୍କାଟାଏ, ମାତ୍ର ସୁସ୍ଥ ରଖେ ସାରା ସଂସାର। ଏହା ଆମକୁ ବୁଝିବାକୁ ହେବ। ଥରେ କବୀର ନାନକଙ୍କ ବୁଦ୍ଧି ପରୀକ୍ଷା କରିବା ପାଇଁ ତାଙ୍କୁ ଟଙ୍କାଟିଏ ଦେଇ ସେଥିରେ ଔଷଧ ପୁଣି ସାରା ସଂସାରକୁ ରୋଗମୁକ୍ତ କରିବାକୁ ପରାମର୍ଶ ଦେଲେ। ଏହାପରେ ଟଙ୍କାଟି ପାଇ ନାନକ ଚିନ୍ତା କଲେ, ସଂସାରରେ ପ୍ରାୟ 3 ଅର୍ବୁଦ ଲୋକ ଅଛନ୍ତି। ସେମାନଙ୍କୁ ତ ଏକା ସ୍ଥାନରେ ଜମା କରିବା ସମ୍ଭବ ନୁହେଁ। ସେଥିରେ ପୁଣି ଛେଳି, ମେଣ୍ଢା, ଗୋରୁ, ଗାଈ ଆଦି କେତେ ଜୀବଜନ୍ତୁ ଏ ସଂସାରରେ। ଟଙ୍କାଟାରେ ତ ସମସ୍ତଙ୍କୁ ଠିକ୍ କରି ହେବନି। ତେଣୁ ସେ ଟଙ୍କାଟା ନେଇ ପୂଜା କରିବାକୁ ଆରମ୍ଭ କଲେ, ଯାହାକୁ ଆମେ ହୋମ ବୋଲି କହିପାରିବା। ସେହି କଠୋରତା ବାୟୁ ଶ୍ୱାସ ଆକାରରେ ଯିଏ ଗ୍ରହଣ କଲା, ତାର ରୋଗ ଦୂର ହୋଇଗଲା। ଯଜ୍ଞ ଭଳି ଏକ ମହାନ ବିଜ୍ଞାନର ପରମ୍ପରା ଏହି ସୂକ୍ଷ୍ମୀକରଣ ବ୍ୟବସ୍ଥା କଥା ଆମକୁ ସ୍ମରଣ କରାଇଦିଏ।